ଥରକର କଥା, ଗୋଟେ ଛୋଟ ଗାଁ ଥିଲା। ସେ ଗାଁରେ ଗୋଟେ ଜମିଦାର ରହୁଥିଲା, ଯିଏ ବହୁତ ବଡ଼ ଲୋକ ଥିଲା। ଗାଁର ଛୋଟରୁ ଛୋଟ ଫଇସଲା କରିବା ପାଇଁ ସବୁ ଗାଁ ଲୋକ ତାରି ପାଖକୁ ଯାଉଥିଲେ ଆଉ ତା ପାଖରୁ ରାୟ ନେଉଥିଲେ। ଗୋଟେ ଦିନ ସେ ଜମିଦାରର ଆଖିରେ ଗୋଟେ ପ୍ରକାରର ଇନଫେକ୍ସନ୍ ହେଇଗଲା। ସେ ଗାଁର ସବୁ ଡାକ୍ତର ଠାରୁ ତାର ଚିକିତ୍ସା କରାଇଲା, କିନ୍ତୁ ତା ଆଖି ଠିକ୍ ହେଲା ନାହିଁ। ସେ ଯେତେବେଳେ ବି ଆଖି ଖୋଲୁଥିଲା, ତାକୁ ବହୁତ କଷ୍ଟ ହେଉଥିଲା। କିଛି ଦିନ ପରେ ସେ ତାର ଆଖିର ଚିକିତ୍ସା କରିବା ପାଇଁ ଗାଁରୁ ସହରକୁ ଗଲା। ସହରର ଡାକ୍ତର ତା ଆଖିର ଟ୍ରିଟମେଣ୍ଟ କଲେ ଆଉ ସେ ଜମିଦାରକୁ କହିଲେ କି ତୁମ ଆଖିରେ ଗୋଟେ ପ୍ରକାରର ଇନଫେକ୍ସନ୍ ହେଇଛି। ତୁମ ଆଖି ସାମ୍ନାରେ ସବୁଜ ରଙ୍ଗ ଛାଡ଼ିକି ଆଉ ଅଲଗା ରଙ୍ଗ ଆସିଲେ ତୁମକୁ କଷ୍ଟ ହେବ। ଯେତେବେଳେ ଜମିଦାର ଏ କଥା ଶୁଣିଲା, ସେ ଡରିଗଲା। ଆଉ ସେ ଜମିଦାର ଅନେକ ସମୟ ଆଖି ବନ୍ଦ କରି ରଖୁଥିଲା, କାହିଁକି ନା ତା ଆଖପାଖରେ ଅଲଗା ଜିନିଷ ବି ଥିଲା, ଯିଏ ସବୁଜ ରଙ୍ଗ ନଥିଲା। ସେ ଜମିଦାର ଦିନ ରାତି ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପାଇଁ ଚିନ୍ତା କରୁଥିଲା ଆଉ ବହୁତ ଦୁଃଖରେ ରହୁଥିଲା। କିଛି ଦିନ ଚିନ୍ତା କଲା ପରେ ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ସେ ତାର ସବୁ ଚାକରକୁ ଡାକିଲା ଆଉ କହିଲା, "ଗାଁକୁ ସବୁଜ ରଙ୍ଗ କରିଦିଅ। ଗାଁରେ ମୁଁ ଯେଉଁ ଜାଗାକୁ ଯାଏ, ସେଠି ସବୁଜ ରଙ୍ଗ କରିଦିଅ।" ଜମିଦାର କହିବା ଦ୍ୱାରା ସବୁ ଗାଁକୁ ସବୁଜ ରଙ୍ଗ କରିଦିଆଗଲା। କିନ୍ତୁ ଏତେ ସବୁ କିଛି ହେଲା ପରେ ବି କିଛି ଜିନିଷ ଏମିତି ଥିଲା, ଯେଉଁଟାକୁ ସେ ସବୁଜ କରିପାରିଲେନି, ଯେମିତିକି ଆକାଶ, ଯିଏ ସବୁବେଳେ ନୀଳ ରୁହେ, ତା ନିଜ ଶରୀରର ରଙ୍ଗ, ଏମିତି ବହୁତ କିଛି ଯାହାକୁ ସେ ସବୁଜ କରିପାରିବନି। ଗୋଟେ ଦିନ ଗୋଟେ ଯୁବକ ସେ ଗାଁ ବାଟ ଦେଇ ଯାଉଥିଲା। ଯେତେବେଳେ ସେ ଦେଖିଲା କି ସେ ଗାଁର ସବୁ ଜିନିଷ ସବୁଜ ରଙ୍ଗ ଥିଲା, ସେତେବେଳେ ସେ କିଛି ଗାଁ ଲୋକଙ୍କୁ ପଚାରିଲା, "ଏଠି ଏମିତି ସବୁ ଜିନିଷ ସବୁଜ ରଙ୍ଗର କ'ଣ ପାଇଁ?" ଗାଁ ଲୋକ ତାକୁ କହିଲେ କି ଆମ ଗାଁରେ ଗୋଟେ ଜମିଦାର ଅଛନ୍ତି, ତାଙ୍କ ଆଖିରେ ଇନଫେକ୍ସନ୍ ହେଇଛି। ଯଦି ସେ ସବୁଜ ରଙ୍ଗ ଛାଡ଼ିକି ଆଉ ଅଲଗା ରଙ୍ଗ ଦେଖିବେ, ତାଙ୍କ ଆଖିକୁ କଷ୍ଟ ହେବ। ଏଥିପାଇଁ ସେ ଗାଁକୁ ସବୁଜ ରଙ୍ଗ କରିଦେଲେ। ଏକଥା ଶୁଣିବା ପରେ ଯୁବକ ସେ ଜମିଦାର ଘରକୁ ଗଲା ଆଉ ଜମିଦାର ସହ ଦେଖା କଲା ଆଉ କହିଲା, "ଆପଣ ଆପଣଙ୍କ ଆଖି ପାଇଁ ଗାଁଟାକୁ ସବୁଜ ରଙ୍ଗ କରିଦେଇଛନ୍ତି। ଏହି ସମସ୍ୟାର ସମାଧାନ ତ ବହୁତ ସିମ୍ପଲ୍ ଥିଲା। ଆପଣ ଗୋଟେ ସବୁଜ ରଙ୍ଗର ଚଷମା ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଜିନିଷ ସବୁଜ ଦେଖାଯିବ।" ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି, ଅନେକ ଥର ଆମ ପ୍ରୋବ୍ଲେମର ସଲ୍ୟୁସନ୍ ବହୁତ ଛୋଟ ଆଉ ସିମ୍ପଲ୍ ରହିଥାଏ, କିନ୍ତୁ ଆମେ ସେ ପ୍ରୋବ୍ଲେମକୁ ଚିନ୍ତା କରିକି ତାକୁ ବଡ଼ କରିଦେଉଛେ ଆଉ ତା'ର ସଲ୍ୟୁସନ୍କୁ ବି। ସବୁ ସମସ୍ୟାର ସମାଧାନ ନିହାତି ରହିଥାଏ, କିନ୍ତୁ ଆମେ ସେ ସମୟରେ ସେ ପ୍ରୋବ୍ଲେମକୁ ଏତେ ଚିନ୍ତା କରିଥାଉ କି ଆମକୁ ସମାଧାନ ଦେଖାଯାଏ ନା। ଯେତେବେଳେ ବି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବ, ତ ସେତେବେଳେ ପ୍ରୋବ୍ଲେମକୁ ଚିନ୍ତା କରନି, କାହିଁକି ନା ପ୍ରୋବ୍ଲେମ୍ ତ ଆସିଛି, ଏବେ ତାର ସଲ୍ୟୁସନ୍ କେମିତି ବାହାରିବ ସେ କଥା ଚିନ୍ତା କରନି।